ଟି-20 ବିଶ୍ୱକପରେ ଭାରତ ହୋଇଗଲା ଫ୍ଲପ୍। ଦକ୍ଷିଣ ଆଫ୍ରିକା ଦଳ ଭାରତକୁ 5 ୱିକେଟରେ ପରାସ୍ତ କରିଥିଲେ। ରୋହିତ ଶର୍ମା, ବିରାଟ କୋହଲି ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ହୋଇଗଲେ। ଟସ୍ ଜିତି ପ୍ରଥମେ ଭାରତ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର ଦକ୍ଷିଣ ଆଫ୍ରିକାର ବୋଲରମାନେ ଦ୍ରୁତ ବୋଲିଂ ଦ୍ୱାରା ଭାରତକୁ ଧରାଶାୟୀ କରିଦେଇଥିଲେ। ବିରାଟ କୋହଲି ମଧ୍ୟ ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ କରିଥିଲେ। ସେ 2ଟି କ୍ୟାଚ୍ ହାତଛଡ଼ା କରିବାରୁ ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାର ମାକ୍ରାମ ଏବଂ ମିଲରଙ୍କ ଅର୍ଦ୍ଧଶତକ ବଳରେ ଭାରତୀୟ ଦଳକୁ ପରାସ୍ତ କରିବାରେ ସକ୍ଷମ ହୋଇଥିଲେ ଆଫ୍ରିକୀୟ ଦଳ। ମାତ୍ର କେ ଏଲ୍ ରାହୁଲ, ବିରାଟ କୋହଲି ଏବଂ ରୋହିତ ଶର୍ମା ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ମାନେ ଭଲ ସ୍କୋର କରିନପାରିବାରୁ ଭାରତ ମାତ୍ର 45 ରନରେ 5ଟି ୱିକେଟ୍ ହରାଇ ଦେଇଥିଲା, ଯାହାଫଳରେ ଭାରତକୁ ପ୍ରଥମରୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡିଆ, ସୂର୍ଯ୍ୟ କୁମାର ଯାଦବ ଏମାନେ ଦଳକୁ ଭଲ ସ୍ଥିତିରେ ପହଞ୍ଚାଇଥିଲେ। ମାତ୍ର ଦକ୍ଷିଣ ଆଫ୍ରିକା ଦଳ 130 ରନର ଲକ୍ଷ୍ୟକୁ ପିଛା କରି ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା।